ହ୍ୟାଲୋ, ମୁଁ ସଂଯୁକ୍ତା। ଆଜି ଏକାଦଶୀ, ତେଣୁ ଅଟା ଚକୁଳି କରିବା। ଆସନ୍ତୁ, ଅରିଜିନା ଅଟା ନେବା। ପାଣି ପକେଇ ଗୋଳେଇବା। ପାଣି ଧୀରେ ଧୀରେ ଦେବା, ଯେମିତି ଆଣଟା ଠିକ୍ ଭାବରେ ହେବ। ଆଗରୁ ମୁଁ ପିଆଜ ପକେଇକି କରିଥିଲି ଚକୁଳି। ଆଜି ଏକାଦଶୀ, ସାଧା ଚକୁଳି କରିବା। ମିଠା ପକେଇକି ଚକୁଳି କରିବା। ଏଇ ଗିନାରେ ଅଢ଼େଇ ଗିନା ନେଇଛି ଅଟା। ଆବଶ୍ୟକ ଅନୁଯାୟୀ ଲୁଣ ପକେଇବା। ପାଣି ଧୀରେ ଧୀରେ କରିଦେବା, ଯେମିତି ଗୁଡ଼ ଅତି ପତଳା ହେଇଯିବନି। 150 ଗ୍ରାମ ପାଖାପାଖି ଗୁଡ଼ ପକେଇବେ। ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଗୁଡ଼ ମିକ୍ସ ହେଇଗଲାଣି। ଆସନ୍ତୁ, ଫାଳେ ନଡ଼ିଆ କୋରେଇବା। ଫାଳେ ନଡ଼ିଆ କୋରେଇ ଦେଲୁ। ଏଥର ତାକୁ ଅଟା ପିଠଉରେ ପକେଇବୁ। ଏଥର ଭଲ ଭାବେ ଗୋଳେଇ ଦେବା। ଅତି ପତଳା କରିବେନି, ଅତି ମୋଟା କରିବେନି। ତାୱାରେ ଯେମିତି ବୁଲି ପାରିବ ସେମିତି ଭାବରେ କରିବେ। ଏତିକି ପତଳା ହବ। ଚକୁଳି କଲାବେଳେ ଯଦି ନ ବୁଲି ପାରିଲା ତାୱାରେ, ତେବେ ଆଉ ଟିକେ ପାଣି ଦେବେ। ଆସନ୍ତୁ, ଅଟା ଚକୁଳି କରିବା। ପ୍ରଥମେ ତେଲ ବୁଲେଇ ଦେବା। ଏଥର ଅଟା ଗୁଳ ଦେବା। ଧୀରେ ଧୀରେ କରି ବୁଲେଇବା। ବୁଲେଇ ଦେଲେ କମ୍ ଆଞ୍ଚ କରିଦେବା। ଅଟା ଚକୁଳି ସେକିବାକୁ ଟିକେ ସମୟ ଲାଗେ, ତେଣୁ କମ୍ ଆଞ୍ଚରେ ତାକୁ ଧୀରେ ଧୀରେ ସେକିଦେବା। ଉପରେ ଟିକେ ତେଲ ବୁଲେଇ ଦେବା। ଆସନ୍ତୁ, ଲେଉଟେଇବା। ବୁଲେଇବା। ଆସନ୍ତୁ, ଦେଖନ୍ତୁ, ନାଲି ଟିକେ ଟିକେ ହେଲାଣି। ଆକୁ ଟିକେ ଆଉ ଟିକେ ସେକିବାକୁ ପଡ଼ିବ। ଆକୁ ଓଷା ବ୍ରତରେ କରିକି ଖାଇପାରିବେ। ଏମିତି ଅଟା ଚକୁଳି କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ। ଆସନ୍ତୁ, ଆକୁ ଲେଉଟେଇକି କାଢ଼ିବା। ଏଇଭଳି ଭାବରେ ସବୁ କରିବେ। ରହୁଛି, ନମସ୍କାର।